ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କାହିଁକି ନେପାଳର ଭାରତ ଉପରେ ଏମିତି ଆଖି? ଗୋଟେ ପରେ ଗୋଟେ କହି ଚାଲିଛି ସବୁ ମୋର, କାରଣ ନେପାଳରେ ପ୍ରଭୁ ରାମଙ୍କୁ ତାର ଜନ୍ମସ୍ଥାନ ଦାବି କରିବା ପରେ ବର୍ତ୍ତମାନ ଯୁଗ ଉପରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ମଧ୍ୟ ଦାବି କରିଛନ୍ତି। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ନେପାଳ ପ୍ରଧାନମନ୍ତ୍ରୀ ଓଲି କହିଛନ୍ତି ଯେ ଯୋଗ ଭାରତର ନୁହେଁ ବରଂ ନେପାଳରୁ ଆସିଛି। ଯୋଗ ଦିବସରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଓଲି କହିଛନ୍ତି ଯେ ଭାରତ ଏକ ରାଷ୍ଟ୍ର ଭାବରେ ସୃଷ୍ଟି ହୋଇନଥିବାରୁ ନେପାଳରେ ଯୋଗ ପ୍ରଚଳିତ ହୋଇଛି। ନେପାଳ ପ୍ରଧାନମନ୍ତ୍ରୀ ଓଲି ଆହୁରି କହିଛନ୍ତି, ଭାରତ ଏକ ରାଷ୍ଟ୍ର ଭାବରେ ଉଭା ହେବା ପୂର୍ବରୁ ନେପାଳରେ ଯୋଗ ବହୁଳ ଥିଲା। ସେତେବେଳେ ଯୋଗ ପ୍ରଚଳିତ ଥିଲା, ସେତେବେଳେ ଭାରତ ଗଠନ ହୋଇନଥିଲା, ସେତେବେଳେ ଭାରତ ଭଳି ଦେଶ ହିଁ ନଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେହି ସମୟରେ ମାନେ ଅଳ୍ପ କିଛି ରାଜ୍ୟ ଥିଲା, ସେଥିପାଇଁ ଯୋଗ ନେପାଳ କିମ୍ବା ଉତ୍ତରପ୍ରଦେଶରେ ଆରମ୍ଭ ହୋଇଥିଲା, ଏହା ଭାରତରେ ଆରମ୍ଭ ହୋଇନାହିଁ। ନେପାଳର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯୋଗ ଆବିଷ୍କାର କରିଥିବା ସାଧୁମାନଙ୍କୁ ଏଥିପାଇଁ ଶ୍ରେୟ ଦିଆଯାଇ ନାହିଁ। ସେ କହିଛନ୍ତି ଯେ ତାଙ୍କ ଦେଶ ଯୋଗକୁ ସମଗ୍ର ବିଶ୍ୱକୁ ନେଇପାରିବ ନାହିଁ, କିନ୍ତୁ ଭାରତ ଏହାକୁ ଆନ୍ତର୍ଜାତୀୟ ସ୍ତରରେ ଆଣିଛି। ଓଲି କହିଛନ୍ତି, ଯୋଗ ଆବିଷ୍କାର କରିଥିବା ଆମର ସାଧୁମାନଙ୍କୁ ଆମେ କେବେ ଶ୍ରେୟ ଦେଇନାହୁଁ। ଆମେ ସବୁବେଳେ ପ୍ରଫେସର ଓ ସେମାନଙ୍କର ଅବଦାନ ବିଷୟରେ କଥାବାର୍ତ୍ତା କରୁଥିଲୁ। ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କର ଏହା ପ୍ରଥମ ଦାବି ନୁହେଁ, ଏହା ପୂର୍ବରୁ ମଧ୍ୟ ସେ ପ୍ରଭୁ ରାମଙ୍କ ବିଷୟରେ ଅନେକ ଦାବି କରିଥିଲେ। ବାସ୍ତବରେ ଯାହା ରହିଛି, ଗତ ବର୍ଷ ଜୁଲାଇରେ ସେ ଦାବି କରିଥିଲେ ଯେ ଭଗବାନ ରାମ ଭାରତରେ ଅଯୋଧ୍ୟାର ନୁହଁ ବରଂ ନେପାଳର ଜନ୍ମ ହୋଇଥିଲେ। ଓଲି କହିଛନ୍ତି ଯେ ନେପାଳର ଚିତୁଆନା ଜିଲ୍ଲାର ଅଯୋଧ୍ୟାପୁରୀ ଅଞ୍ଚଳରେ ଭଗବାନ ରାମ ଜନ୍ମ ହୋଇଥିଲେ। ଓଲି କହିଥିଲେ, ଅଯୋଧ୍ୟାପୁରୀ ନେପାଳରେ ଥିଲା, ବାଲ୍ମୀକି ଆଶ୍ରମ ମଧ୍ୟ ନେପାଳର ଅଯୋଧ୍ୟାପୁରୀ ନିକଟରେ ଥିଲା। ତେଣୁ ପ୍ରଭୁ ରାମଙ୍କ ପରେ ଯୋଗ ଉପରେ ନେପାଳର ଆଖି। ଓଲିଙ୍କ ବୟାନ, ଭାରତ ଗଠନ ହେବା ପୂର୍ବରୁ ନେପାଳ ଯୋଗ ବହୁଳ, ଏମିତି କିଛି ବହୁତ ମଜାକ ଉଡ଼ଉଛି ବର୍ତ୍ତମାନ ଭାରତର ନେପାଳର ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି ଓଲି ଶର୍ମା। ପ୍ରଥମେ ରାମ ମନ୍ଦିରକୁ କହୁଛି ଯେ ଆମର, ତାପରେ କହିଲେଣି ଯୋଗ ହିଁ ଏଇଟା ଭାରତର ନାହିଁ, ଏଇଟା ନେପାଳରୁ ହିଁ ଆରମ୍ଭ ହୋଇଥିଲା। ନିଶ୍ଚିତ ଭାବରେ ଏ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ନେପାଳ ଯେଉଁ ଏମିତିକା କଥା କହୁଛି, ଭାରତ ଗଠନ ହୋଇନଥିଲା, ଏମିତି ବହୁତ ପ୍ରକାର କଥା କହୁଛି, ନିଶ୍ଚିତ ଭାବରେ ଆପଣ କ'ଣ ମତ ରହିଛି ନେପାଳର ଯେଉଁ ପ୍ରଧାନମନ୍ତ୍ରୀ ଓଲି ଶର୍ମା ଉପରେ? ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।